ହାଏ, ହ୍ୟାଲୋ, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସାହୁ ମିନି ବ୍ଲଗ୍। ଆଜି ସକାଳଠୁ ଯେ ଦିନଯାକ କାମ ଜମା ସରୁନି ମୋର। କହିବାକୁ ଗଲେ 20-30 ଥର ହିଁ ତଳ ଉପର ତଳ ଉପର ହେଇ ହେଇ ମୋ ଗୋଡ଼ ବାତ ବାହାରିଯିବ ଯାହା ଲାଗିଲାନି ମୋତେ। ତ ଏଠି ସକାଳୁ ସକାଳୁ କାମ ଏଇଆ ଯେ ଉପର ରୁମ୍ରେ ଜଣେ ଭଡ଼ା ରହିବେ ଆଉ ଯେଉଁ ସବୁ ଜିନିଷ ଉପର ରୁମ୍ରେ ଅଛି, ସେସବୁ ଖାଲି କରିବାକୁ ପଡ଼ିବ। ତାଙ୍କର ଖାସ୍ କରି ଅଧିକ ଡ୍ରେସ୍ ହିଁ ତା ଭିତରେ ଥିଲା। ବାପା ଦେଖିକି କହୁଛନ୍ତି, ଏତେ ସବୁ ଡ୍ରେସ୍ ଥାଇକି ବି ବାବୁଙ୍କର ଡ୍ରେସ୍ କିଣିବାକୁ ବହୁତ ଇଚ୍ଛା ହେଉଛି। ବାପା ଦୁଇପଦ ଶୁଣିଲେ, ତାପରେ ଡ୍ରେସ୍ ସବୁ ବାହାର କରି ରଖା ହେଇଗଲା। ବାପା ଅଧା ଡ୍ରେସ୍ ନେଇଗଲେ ଆଉ ଅଧା ଡ୍ରେସ୍ ଆମେ ନେଇକି ଗଲୁ। ତ ଦେଖୁପାରୁଥିବେ, ଘର ସବୁ ଖାଲି ହେଇଯାଇଛି ଆଉ ବାକି ଇନଭର୍ଟରଟା ହିଁ ରହିଲା। ବାପା ଜଣକୁ କହିଛନ୍ତି, ସେ କାଲି ଆସିକି ତଳକୁ ନେଇଯିବ। ଏପଟେ ସବୁ ଜିନିଷ ଆମେ ତଳକୁ ନେଇକି ପଳେଇ ଆସିଥିଲୁ ଆଉ ଏପଟେ ବାପା ହେରିକା ସମସ୍ତେ ବାହାରିଗଲେ ଢେଙ୍କାନାଳ। ଆଉ ସେ ବି ହଠାତ୍ ବାହାରିଗଲେ ଆଉ ମୁଁ ହିଁ ଘରେ ଏକା ରହିଗଲି। ସିଏ ଗଲା ପରେ ମୋର ତ କାମ ଅଧିକ ହିଁ ପଡ଼ିଗଲା। ବାପା ଆଉ ଇଏ ଥିଲେ, କହିବାକୁ ଗଲେ ଅଧା କାମ ମୋର ସରିଯାଉଥିଲା, ଏତେ ପ୍ରେସରଟା ଜଣାପଡ଼େନି। ସିଏ ଯେହେତୁ ନାହାନ୍ତି, ସେଥିପାଇଁ 30-40 ଥର ଖାଲି ତଳ ଉପର ତଳ ଉପର ହେଉଛି। ଆପଣ ଭାବୁଥିବେ, ଏତେ ଥର କାହିଁ ତଳ ଉପର ହେଉଛି? କାରଣ ଆମର ଉପର ରୁମ୍ରେ ଗୋଟେ ଅଫିସ୍ ଭଡ଼ା ନେଇଛନ୍ତି। ତ ସେଥିପାଇଁ ତାଙ୍କର ସେଠିକି ଜଣେ ଅଷ୍ଟ୍ରେଲିଆ ଆଉ ଜଣେ ତାମିଲନାଡ଼ୁରୁ ନା କ'ଣ ବୋଧେ ଆସିଛନ୍ତି। ତ ତାଙ୍କ ପାଇଁ ସିଏ ଆମକୁ କହିଥିଲେ କିଛି ରୋଷେଇ କରିଦେଇଥିବ। ତ ତାଙ୍କ ପାଇଁ ମୁଁ ଏଠି ରୋଷେଇ କରିଥିଲି। ତାଙ୍କ ପାଇଁ ମୁଁ ଏଠି ଅରୁଆ, ରୁଟି, କାବୁଲି ବୁଟ ତରକାରୀ ଆଉ ହରଡ଼ ଡାଲି ଆଉ ଛତୁ ରାଇ ଟିକେ ଆଉ ଖଟା ଟିକେ କରିଥିଲି। ତ ମୁଁ ଏକା ନେଇକି ଉପରକୁ ଯାଇକି ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଆଉ ଏଥିପାଇଁ ହିଁ ମୋତେ ଯିବା ଆସିବା କରିବାକୁ, ଉପରକୁ ତଳ ଉପରେ ହେବାକୁ ପଡ଼ିଲା। ଆଉ ଅନ୍ୟ ବି କିଛି କାମ ଥିଲା, ସେଥିପାଇଁ। ତ ଏତେ ହାଲିଆ ଲାଗୁଛି ଯେ କଥା ବି କହିପାରୁନି। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।